ଜୁହାର ନମସ୍କାର, ମୁଇଁ ହର୍ଷ ବେହେରା, ପଶ୍ଚିମ ନ୍ୟୁଜ୍ ଚ୍ୟାନେଲ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ପଶ୍ଚିମ ନ୍ୟୁଜ୍ ଚ୍ୟାନେଲ ଖାଲି ଖବର ଦିଆ ଚ୍ୟାନେଲ ନୁହେଁସେ, ଇଟା ଗୋଟେ କଳା, ସାହିତ୍ୟ, ସଂସ୍କୃତି ଉଲଗୁଲା ନେ। ଆପଣମାନେ ଆମର ଚ୍ୟାନେଲ ଲାଇକ୍, ସେୟାର, ସବସ୍କ୍ରାଇବ କରୁନ୍। ନିରୁଲ ଆର୍ ଫଟିକ ନ୍ୟୁଜ୍ ପାଇବେ, ନିରୁଲ ଆର୍ ଫଟିକ ନ୍ୟୁଜ୍। ଆମେ ପୁସ୍ତକ ମେଳା ତରଫରୁ ସମ୍ମାନିତ କରିବୁ, ତାଙ୍କୁ ମୁଁ ସ୍ୱାଗତ ଜଣାଉଛି ଏଇ ସମାରୋହକୁ। ଅତିଥିମାନଙ୍କ ସମ୍ପର୍କରେ କହିବା ଆଗରୁ ମୁଁ ସୂଚାଇ ଦେବାକୁ ଚାହେଁ ଯେ ଯେଉଁମାନଙ୍କ ନିଷ୍ଠା ଏବଂ ଯେଉଁମାନଙ୍କ ପରିଶ୍ରମରେ ଏ ଅଞ୍ଚଳ ସାଂସ୍କୃତିକ ପରିବେଶ, ସାହିତ୍ୟିକ ପରିବେଶ ଏବଂ ଏ ଅଞ୍ଚଳର ଏକ ଆବାବେଗ ବୋଲି ମୁଁ କହିଲି ଜଡ଼ିତ ହୋଇ ରହିଛି, ସେମାନଙ୍କୁ ଯେଉଁମାନେ ବାହାରେ ପ୍ରଚାର କରନ୍ତି ଆପଣଙ୍କୁ ବିଭୂଷିତ କରିଛନ୍ତି। ନିଶ୍ଚିତ ଭାବରେ ଆଗାମୀ ପିଢ଼ି ପାଇଁ ଆପଣ ପ୍ରେରଣାର ଏକ ସମୁଜ୍ଜଳ ଆଳୁକର ସ୍ତମ୍ଭ। ପଞ୍ଚମ ବରପାଲି ପୁସ୍ତକ ମେଳା 2019 ନିଜ ମାଟିର ଜଣେ କୃତବିଦ୍ୟ ବରପୁତ୍ରଙ୍କୁ ସମ୍ମାନିତ କରି ଗୌରବାନ୍ୱିତ। ଆପଣ ଯାତ୍ରା ଆହୁରି ସୁନ୍ଦର, ସଫଳ ଓ ମହିମାମଣ୍ଡିତ ହେଉ, ଏହା ହିଁ ଆମର ମାଆଙ୍କ ପାଖରେ ଜଣାଣ। ସଭାପତି, ମୁଖ୍ୟ ଅତିଥି, ଏହା ମା ସମରେଶ୍ୱରଙ୍କ ଆଶୀର୍ବାଦ ତଥା ବାପା ମାଆଙ୍କର ଆଶୀର୍ବାଦରୁ ଯାହା କିଛି ସାଧନା କରିଛୁ ସେଥିପାଇଁ ଦେଶ ବିଦେଶରେ ବହୁତ ସମ୍ମାନ ମିଳିଛି। ହେଲେ ମଧ୍ୟ ଆଜି ମୁଁ ଅତ୍ୟନ୍ତ ଖୁସି ଯେ ମୋର ଗାଁ ମାଟିରୁ, ନିଜ ପରିବାରରୁ, ନିଜ ପରିଜନମାନଙ୍କ ଠାରୁ ସମ୍ମାନ ମିଳିଛି। ଏଇଟା ମୁଁ ସବୁବେଳେ ସର୍ବଶ୍ରେଷ୍ଠ ସମ୍ମାନ ବୋଲିକରି ମୁଁ ଅନୁଭବ କରୁଛି। ଏଠି ବଡ଼ ସମ୍ମାନ ମୋ ଜୀବନରେ ମୁଁ କେବେ ପାଇନି। ପ୍ରକୃତିରେ ମୋ ଆଖି ଚଳଚଳ ହେଇଯାଉଛି ଯେ ଆଜି ଯେଉଁ ମୋତେ ସମ୍ମାନ ଦେଲେ ଏ ଗଙ୍ଗାଧର କଳା ପରିଷଦ ସମସ୍ତଙ୍କୁ ମୁଁ ପଡ଼ିଥିବାରେ କୃତଜ୍ଞ ଭାବରେ ଜଣାଉଛି। ଆଜି ବାନ୍ଧକଳା ଉପରେ ଏକ ଆଲୋଚନା ଅଛି। ମୁଁ ତ ସୁବକ୍ତା ନୁହେଁ, ତଥାପି ମୁଁ ଜଣେ ବାନ୍ଧଶିଳ୍ପୀ, ମୋର କହିବାରେ କିଛି ଭୁଲ ତ୍ରୁଟି ଥାଇପାରେ, ଆପଣମାନେ ସହଜରେ ସେଟା କ୍ଷମା କରିବି। କାହିଁକି ବାନ୍ଧର ତା ଟେକ୍ନିକ ଉପରେ, ପରମ୍ପରା ଉପରେ ଯେଉଁଟା ମୁଁ କହିବି ସେଇଟା ସାହିତ୍ୟ ଆକାରରେ ଆପଣ ବୁଝି ତାର ମର୍ମଟା ବୁଝିବା ପାଇଁ ମୁଁ ଅନୁରୋଧ କରୁଛି। ବାନ୍ଧକଳାରେ ବେଶୀ କରି ଏହାର ଉନ୍ନତି ପରିଲକ୍ଷିତ ହୋଇଥିଲା ଯେତେବେଳେ ସମ୍ବଲପୁରର ରାଜସ୍ଥାନ ମେହେର ଥିଲେ। ସେ ରାଜସ୍ଥାନ ମେହେର ତାଙ୍କୁ ସ୍ମରଣ କରି ବୋଧେ ସ୍ମରଣ ନ କରି ବୋଧେ ବାନ୍ଧକଳାର ଆଲୋଚନା କରାଯାଇ ନପାରେ ତାଙ୍କର ଅବଦାନ। ଦ୍ୱିତୀୟରେ ଡକ୍ଟର ପଦ୍ମଶ୍ରୀ କୁଟାଚାର୍ଯ୍ୟ ତାଙ୍କର ମଧ୍ୟ ବହୁତ ଅବଦାନ ଅଛି। ତୃତୀୟରେ ପଦ୍ମଶ୍ରୀ କୁଞ୍ଜବିହାରୀବେ, ପଦ୍ମଶ୍ରୀ ଚିନ୍ତବନ କୁଞ୍ଜବିହାରୀବେ, ସେ ମୋର ପରମ ପିଛାଲିକା ତାଙ୍କର ମଧ୍ୟ ତ ତାଙ୍କର କିଛି ଜୀବଦଶାରେ ଯେଉଁ କାମ କରିଛନ୍ତି ତା ଉପରେ ମୁଁ କିଛି ଆଲୋଚନା କରିବି। 1948 ମସିହାରେ ଯେତେବେଳେ ଭାରତର ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁ ଥିଲେ ସେ ସମୟରେ ରାଜସ୍ୟାମ ମେହେର ସମ୍ବଲପୁରରେ ବାନ୍ଧକଳାର ଉନ୍ନତି କରି ଉତ୍କଳ ପର୍ଦା ଏଜେନ୍ସି ନାମରେ ଗୋଟିଏ ଅନୁଷ୍ଠାନ କରି ସେ ବୁଣାକାରମାନଙ୍କୁ ଏକଜୁଟ କରି ସେ ବିଭିନ୍ନ ଡିଜାଇନ ବୁଣା କରୁଥିଲେ। ଏପରିକି ସେ ସମୟରେ ସେ ବମ୍ବେ ଯାଇ ବିଭିନ୍ନ ଯେଉଁମାନେ କି ଆମର ଅଭିନେତ୍ରୀମାନଙ୍କୁ ସେ ବିନ୍ଧାଇ ସିନେମାରେ ଅଭିନୟ କରିବା ପାଇଁ ମଧ୍ୟ ସେ ସୁଯୋଗ ଦେଇଥିଲେ। ଯେତେବେଳେ ପଣ୍ଡିତ ନେହେରୁ ହୀରାକୁଦ ଡ୍ୟାମ୍ର ଶିଳାନ୍ୟାସ କରିବାକୁ ଆସିଲେ 1948 ମସିହାରେ ସେ ସମୟରେ ତେଣୁ ଦୁଇ କାଳଖଣ୍ଡକୁ ଦୁଇ ଜଣ ବିଶିଷ୍ଟ ବ୍ୟକ୍ତି ବର୍ତ୍ତମାନ କିଶୋର ଚନ୍ଦ୍ର ମେହେର ସେମାନେ ତାଙ୍କର ଅଭିବ୍ୟକ୍ତି ମାଧ୍ୟମରେ ନିଜ କଥା ସେମାନେ କହୁଛନ୍ତି ଏବଂ ନିଜକୁ ଦେଶ ସହିତ ସାବିତ କରୁଛନ୍ତି, ଦେଶର ଜନତାଙ୍କ ସହିତ, ଦେଶର ସ୍ୱର ସହିତ ନିଜକୁ ସାବିତ କରୁଛନ୍ତି। ଗଙ୍ଗାଧର
କେତେ ଦୂରଦର୍ଶୀ ଥିଲେ ଆପଣ ଏଠୁ ଅନୁମାନ କରନ୍ତୁ। ସେ କହୁଛନ୍ତି ଭାରତୀୟ ଭାବନାରେ କହୁଛନ୍ତି, କୃଷ୍ଣା କୃଷ୍ଣ ଘେନି ଭାରତ ବିପ୍ଳବ ଉପୁଜିଲା କପଟ ପାସେ, ଜହି କୃଷ୍ଣ କହି ବିଜୟ ନିଶ୍ଚୟ ରହିଗଲା ଲୋକ ବିଶ୍ୱାସେ। ବୋଇଲେ ଦୁଃଶାସନ ମୂଳ କାରଣ, ବିଧାତା ବିଧାନ ବନ୍ଧନୀୟ ନୁହେଁ, କେବଳ ହୁଅନ୍ତା କାରଣ। ଜୁହାର ମା ସମଲେଇ, ତୋର ପୁଅ ପରଜାମାନଙ୍କୁ ରଖିଥିବୁ ତୁ ସମଲେଇ, ମା ମାଟିକେ ବିରୋଧ କରୁଥିବା ଦଲାଲ ଟାଉଟରକେ ମଝିରେ ମଝିରେ ଦେଉଥିବୁ ତୁ ହନଲେଇ। ଜୁହାର ମା ସମଲେଇ, ଜୁହାର ମା ସମଲେଇ।